ପ୍ରଥମେ ତ ମୁଁ ଆପଣମାନଙ୍କ ଜରିଆରେ ମୁଁ ଏଇଟା ଆମର ଆଉ କିଛି ଦିନ ପରେ ଅକ୍ଷୟ ତୃତୀୟାରେ ଆମେ ଦଶମ ବର୍ଷ ଆକ୍ଚୁଆଲି ଆମର ମୁଁ କହୁନ ନା ଯେତେବେଳେ ଅର୍ଥ ବ୍ୟବସ୍ଥା ହୁଏ ଆମେ ବାର୍ଷିକ ବର୍ଷ ପାଳନ କରୁ ଆମେ ଦଶ ବର୍ଷ ହେବାକୁ ଯାଉଛୁ ଅକ୍ଷୟ ତୃତୀୟାରେ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମଧ୍ୟ ଆମ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଯେଉଁ ପଚିଶ ବର୍ଷର ଆହ୍ୱାନ କଥା କହୁଛନ୍ତି ନା 2047 ଆମ ଭାରତ 100 ବର୍ଷ ହୋଇଯିବ ଭାରତକୁ 36 ଆଉ ଏବେ ତ ହେଲା 23 ଆଉ 13 ବର୍ଷ ପରେ ଓଡ଼ିଶା 100 ବର୍ଷ ହୋଇଯିବ ତେଣୁ ଏଇ ଯେଉଁ 13 ବର୍ଷ ଆଉ 25 ବର୍ଷର ଯେଉଁ ଆହ୍ୱାନଟା ଆମେ ଦେଶକୁ ଦେଖୁଛୁ ଆମେ ଅମୃତକାଳ କହୁଛୁ ଅମୃତଖଣ୍ଡ କହୁଛୁ ତେଣୁ ଏ ଯେଉଁ ଆହ୍ୱାନଟା ଆମ ପାଇଁ ସମସ୍ତଙ୍କ ପାଇଁ ଅଛି ଏଇଟା ଜଣଙ୍କ ପାଇଁ ନୁହେଁ ଏଇଟା ନିର୍ଭୟ ପାଇଁ ନୁହେଁ ଦେଶ ପାଇଁ ରାଜ୍ୟ ପାଇଁ ଯେଉଁ ଆହ୍ୱାନଟା ଅଛି ଏଥିରେ କ'ଣ ଆସିବ ସବୁ ଚ୍ୟାଲେଞ୍ଜେସ୍ ଆଶା ବି ଅଛି ଆଶଙ୍କା ବି ରହୁଛି ତେଣୁ ଏଇ ଯେଉଁ ଆଶା ଆଉ ଆଶଙ୍କା ସମ୍ଭାବନା ଆଉ ଯେଉଁ ସଙ୍କଟ ଏହାକୁ ନେଇକରି କ'ଣ ଗୋଟେ ହେଇପାରିବ ଇଏ ଆମର ଗୋଟିଏ ଉପଲବ୍ଧି ଆମେ ହାସଲ କରିବା ପାଇଁ ଏଇଟା ଗୋଟେ କରିଛୁ ଆମ ବାର୍ଷିକ ଉତ୍ସବର ମୁଖ୍ୟ ଥିମ୍ ହେଉଛି କମିଂ 25 ଇୟର୍ସ ଆସନ୍ତା 25 ବର୍ଷ 25 ବର୍ଷରେ କ'ଣ ସେଇ ବିଷୟରେ ପ୍ରଥମ ଗୋଟିଏ ଥିଲା ଆମର ପ୍ରାଥମିକ ଡିସ୍କସନ୍ ଯେଉଁଟା ବିତର୍କ ଥିଲା ଯେଉଁଥିରେ ଥିଲେ ସମ୍ପଦ ମହାପାତ୍ର ପଞ୍ଚାନନ କାନୁନଗୋ ଏବଂ ନମ୍ରତା ଚଡ୍ଡା ଆଉ ଦେବପ୍ରସାଦ ଦାସ ତାକୁ ଆଙ୍କରିଂ କରୁଥିଲେ ଏବେ ଯିଏ ଅଛନ୍ତି ଯିଏ ଚାଲିଛି ମେନ୍ ଫଙ୍କସନ୍ଟା ମେନ୍ ଫଙ୍କସନ୍ରେ ଅଛନ୍ତି ପ୍ରଫେସର ରାକେଶ ଉପାଧ୍ୟାୟ ସେ IIMC ନ୍ୟୁଦିଲ୍ଲୀ ପତ୍ରକାରିତା ତା'ର ଆରମ୍ଭ ହେଉଛି ସାମ୍ବାଦିକତା ସେ ବହୁତ ପତ୍ରପତ୍ରିକା ଚ୍ୟାନେଲ ସବୁଥିରେ ସେ କାମ ବହୁତ ତାଙ୍କର ଅଭିଜ୍ଞତା ଅଛି ଆପଣ ଶୁଣିଲେ ଜାଣିପାରିବେ ତାଙ୍କୁ ଆଉ ଜ୍ୟୋତ୍ସ୍ନା ରାଉତ ବିଶ୍ୱାଳ ପ୍ରଫେସର ଡକ୍ଟର ବି ଗୁଆହାଟୀ ବିଶ୍ୱବିଦ୍ୟାଳୟର ଭାଷା ବିଜ୍ଞାନର ସେ ଭାଷା ସାହିତ୍ୟର ସେ ହେଡ଼୍ ଅଫ୍ ଦି ଡିପାର୍ଟମେଣ୍ଟ ଓଡ଼ିଆ ଏବଂ ଆସାମିଆ ଅହମିଆ ସଂସ୍କୃତି ସମ୍ପର୍କରେ ଆପଣଙ୍କୁ ତ ସେ ବୁଝେଇଲେ କେତେ ସୁନ୍ଦର ଭାବେ ବୁଝେଇଦେଲେ କି ଜଗନ୍ନାଥ ସଂସ୍କୃତି କେମିତି ହେଇକି ରହିଛି ଆଉ ଗୋପାଳ ମହାପାତ୍ର ତ ଥିଲେ ଆମ ପିଢ଼ିର ଜଣେ ଆଗୁଆ ସାମ୍ବାଦିକ ବହୁତ ନିଷ୍ଠା ବି ତାଙ୍କର ଏ ବୃତ୍ତି ପ୍ରତି ଆମେ ଏକୁ ନେଇକି ଗୋଟେ ଇଏ କରିଛୁ ତେଣୁ ଆପଣ ଭାଇମାନେ ମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ନିର୍ଭୟ ପରିବାରର ମୁଖ୍ୟ ହିସାବ ନାଇଁ ନାଇଁ ସେ କଥା ବୋଧେ ଗୋପାଳ ସେ କଥାଟା କହିଲେ ଯେ ବହୁତ ଘାତ ପ୍ରତିଘାତ ପ୍ରିଣ୍ଟ ମିଡ଼ିଆ ସହିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବି ସହୁଛି କାହିଁକିନା ସୋସିଆଲ ମିଡ଼ିଆକୁ ଲୋକେ ଅଧିକ ବିଶ୍ୱାସ କରିବାକୁ ଆରମ୍ଭ କରୁଛନ୍ତି ତାର କାରଣ କେଉଁଠି ନା କିଛି ଅସୁବିଧା ରହୁଛି କାହିଁକି ଭିଜୁଆଲ ମିଡ଼ିଆ ଆଉ ପ୍ରିଣ୍ଟ ମିଡ଼ିଆକୁ ଲୋକ ଆସ୍ତେ ଆସ୍ତେ ବିଶ୍ୱାସ କରୁନାହାନ୍ତି କିଛି ତ ଗୋଟେ ପ୍ରୋବ୍ଲେମ୍ ଥିବ କାହିଁକି ଅଧିକରୁ ଅଧିକ ସୋସିଆଲ ମିଡ଼ିଆ ଗ୍ରହଣୀୟ ହୋଇଯାଉଛି ସେ ବିତର୍କ ହେଉଛି ବିବାଦ ହେଉଛି ଅନେକ କଥା ଗସିପ୍ ବି ଚଲେଇ ଦେଉଛନ୍ତି କିନ୍ତୁ ଲୋକେ ତାକୁ କାହିଁକି ବିଶ୍ୱାସ କରୁଛନ୍ତି ନା ଆମେ କୌଣସି ନା କୌଣସି କ୍ଷେତ୍ରରେ ଆମକୁ କହି ମାନିବାକୁ ପଡ଼ିବ ଯେ ଆମେ କେଉଁଠି ନା କେଉଁଠି ବିଫଳ ହୋଇଛୁ କିନ୍ତୁ ଏ ସବୁଠୁ ଗୋଟେ ଆସେ ଫେଜ୍ ଆସେ ଏମିତି ନୁହେଁ ଯେ ୟା ପରେ ଡୁବିଯିବ ପ୍ରିଣ୍ଟ ମିଡ଼ିଆ କି ଭିଜୁଆଲ ମିଡ଼ିଆ ବୁଡ଼ିଯିବ ଏମିତି ନାହିଁ ଥରେ ଲୋକ ଗ୍ରହଣ କରିସାରିଛନ୍ତି ମାନେ ଟିକିଏ ଘାତ ପ୍ରତିଘାତ ଭିତରେ ଦେଇକି ଯାଉଛି ଏବଂ ଏ ସଙ୍କଟରୁ ମଧ୍ୟ ପ୍ରିଣ୍ଟ ମିଡ଼ିଆ ବି ବାହାରିଯିବ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମଧ୍ୟ ବାହାରିଯିବ ଆପଣମାନେ ଆମେ ଯାହାକୁ ଆମେ କରୁଛୁ ତା ପର ବର୍ଷ କି ବର୍ଷ ପରେ ଆମେ ଦେଖୁଛୁ ପଦ୍ମଶ୍ରୀ ତାଙ୍କୁ ମିଳୁଛି ଆପଣ ରାଓଙ୍କୁ ଦେଖିଥିବେ ଶ୍ରୀନିବାସ ରାଓଙ୍କୁ ଆଉ ମୁଁ ଅନ୍ୟ 2-3 ଜଣ ଅଛନ୍ତି ଯେଉଁମାନେ ଆମେ ସମର୍ଥିତ କଲା ପରେ ପଦ୍ମଶ୍ରୀ ପାଇଛନ୍ତି ଆମକୁ ଗୋଟେ ଭଲ ଲାଗେ ତେଣୁ ଇଏ ଗୋଟେ ପରମ୍ପରା ରଖିଛୁ ଆମର ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ଅନେକ ଆପଣ ଦେଖିବେ ଆମେ ଅନ୍ୟ ବୃତ୍ତି ଅନ୍ୟ ପ୍ରଫେସନ୍ ମାନେ ଯେଉଁ ଅଛନ୍ତି ରାଇଭାଲ ଚ୍ୟାନେଲ ହେଉ କି ରାଇଭାଲ ପେପର ବି ହେଉ ଆମେ ତାଙ୍କୁ ସମର୍ଥିତ କରୁ କାରଣ ଏଇଟା ଗୋଟେ ବୃତ୍ତିର କଥା ନିଷ୍ଠାର କଥା ଏଥିରେ ନାହିଁ ଯେ ଇଏ ଆଉ ଆମେ ଯାହାକୁ ସମର୍ଥିତ କରୁଛୁ ଆପଣ ଦେଖିବେ ଯେ ପାଠାଗାର ଆନ୍ଦୋଳନକୁ କେମିତି ଗାଁ ଗାଁକୁ ନେଇଗଲେଣି ତାଙ୍କୁ ଆପଣ ଦେଖିବେ ଆପଣ ନିଜେ ଗୌରବ ବୋଧ କରିବେ ଯେ ଇଏ ଗୋଟିଏ ବହୁତ ବଡ଼ କଥା ଯେଉଁ ଲୋକ ଯେଉଁ ଯାହାକୁ ଆମେ ଦେଲୁ ଦେଖିବେ ଆଉ ତ ପଦ୍ମଶ୍ରୀ ଏଙ୍କୁ ତ ଜାଣିଛନ୍ତି ପଟ୍ଟନାୟକଙ୍କୁ ଦେବୀ ପ୍ରସନ୍ନ ପଟ୍ଟନାୟକ ତ ସମସ୍ତେ ଜାଣିଛନ୍ତି କିନ୍ତୁ ଆଉ ଜଣଙ୍କୁ ଯାହାକୁ ଦେଲୁ ଇଭିନ୍ ଆମେ ଯେଉଁ ଯୋଶୀ ତାଙ୍କୁ ଯେଉଁଟା ଆମେ ଦେଲୁ ଆପଣ ଦେଖିବେ ଆପଣ କହିପାରିବେ ଯେ ସେ ତାଙ୍କର କିଛି ଅବଦାନ ନାହିଁ ଗୋଟେ ଏ ନିଷ୍ଠା ନାହିଁ ଖାଲି ଗୋଟେ ଜଷ୍ଟ ଗୋଟେ OTV ଅଛି ବୋଲି କ'ଣ ଦିଆଯାଇଛି ସେମିତି ତ ନାହିଁ ପ୍ରତ୍ୟେକଙ୍କୁ ଆମେ ଆର ଗତଥର ଆମେ
ଦେଇଥିଲୁ କନକ ଟିଭିର ଯେଉଁ ମାନେ ମନୋରଞ୍ଜନ କରୁଥିଲେ କରୁଛନ୍ତି ଯେଉଁ ଅସି କଥା ଅସଲି କ'ଣ ନା ଏମିତି ନାଇଁ ଯେଉଁ କଥା ନକଲି ନା କଥା ଅସଲି ଲୋକ ନକଲି ନା ଅଲରେଡ଼ି ପ୍ରମାଣିତ କରିସାରିଛନ୍ତି ଯେ ସେମାନେ ଯାହା କରୁଛନ୍ତି ଭଲ କରୁଛନ୍ତି ବୋଲି ତେଣୁ ଏଠି ଆମେ ଆମକୁ ଆପଣମାନେ ଉତ୍ସାହିତ କରନ୍ତୁ ଆମେ ବି ଧନ୍ୟ ହେବୁ।